ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନୀଲ କୁମାର ଦୀପଙ୍କ ଉପସ୍ଥିତିରେ ମୁନିଗୁଡ଼ା ଅଗ୍ନିଶମ ବିଭାଗର ହବିଲଦାର ବ୍ରହ୍ମାନନ୍ଦ ପ୍ରଧାନଙ୍କ ସହ ଅଗ୍ନିଶ୍ରମ କର୍ମଚାରୀ ପ୍ରମୋଦ କୁମାର ବେହେରା, ଦିଲୀପ କୁମାର ପ୍ରଧାନ, ଦିଲୀପ କୁମାର ସେଠୀ, ତରୁଣ ନାୟକ, ହେମନ୍ତ କୁମାର ଭୋଇ ପ୍ରମୁଖ ଉପସ୍ଥିତ ରହି ଜରୁରୀକାଳୀନ ପରିସ୍ଥିତିରେ କିପରି ନିଜେ ରକ୍ଷା ପାଇବା ସହିତ ଅନ୍ୟର ରକ୍ଷା କରିପାରିବେ ତାହା ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥିଲେ। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପଦ ସମୟରେ ଲୋକମାନଙ୍କୁ କିପରି ବିପଦମୁକ୍ତ କରିବା ସହ ଧନଜୀବନ ରକ୍ଷା ହୋଇପାରିବ, ବଡ଼ ବଡ଼ ଅଟ୍ଟାଳିକାମାନଙ୍କରେ ନିଆଁ ଲାଗିଲେ ସେଠାରେ ଥିବା ଲୋକମାନଙ୍କୁ କିପରି ଉଦ୍ଧାର କରିପାରିବେ ସେ ନେଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏହି ମକ୍ଡ୍ରିଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଶିକ୍ଷଣ ଦେଉଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ପରିଚାଳନାରେ ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।